ଭାରତୀୟ ସ୍ୱତନ୍ତ୍ରତା ଆନ୍ଦୋଳନର ପ୍ରମୁଖ ପୁରୁଷ, ସାରା ବିଶ୍ୱକୁ ଅହିଂସାର ବାଣୀ ଶୁଣେଇଥିବାର ଜନକ ମହାତ୍ମା ଗାନ୍ଧୀଙ୍କୁ ଏକ ସ୍ୱତନ୍ତ୍ର ବିଶେଷ ସଂଗ୍ରାହକ ମୁଦ୍ରା ଜରିଆରେ ପ୍ରଥମଥର ବ୍ରିଟେନ୍ ପ୍ରଶାସନ ମନେ ପକାଇଛି ମହାତ୍ମା ଗାନ୍ଧୀଙ୍କ ଜୀବନୀକୁ। ମହାତ୍ମା ଗାନ୍ଧୀଙ୍କ ଜୀବନୀକୁ ମନେ ପକାଇ ବ୍ରିଟିଶ ପ୍ରଶାସନ ପ୍ରଥମଥର ଆଧିକାରିକ ସ୍ତରରେ ଏକ ସଂଗ୍ରାହକ ମୁଦ୍ରାକୁ ସର୍ବସମ୍ମୁଖକୁ ଆଣିଛି। ଏ ସମ୍ବନ୍ଧରେ ବ୍ରିଟେନ୍ର ରାଜସ୍ୱ ମନ୍ତ୍ରୀ ରିଷି ସୁନକ୍ ଗୁରୁବାର ଦିନ ଏକଥା ଘୋଷଣା କରିଛନ୍ତି। ଖାସ୍ କରି ଭାରତରେ ପାଳିତ ହେଉଥିବା ପ୍ରମୁଖ ପରମ୍ପରା ମଧ୍ୟରୁ ଦୀପାବଳି ଉତ୍ସବରେ ଏହି ସ୍ୱତନ୍ତ୍ର ମୁଦ୍ରାକୁ ପ୍ରଚଳନ କରି ଏହାକୁ ରୟାଲ୍ ମେଣ୍ଟ ସଂଗ୍ରହର ଏକ ଅଂଶବିଶେଷ ରୂପେ ଉପସ୍ଥାପିତ କରିଛି ବ୍ରିଟିଶ ପ୍ରଶାସନ। ଏହି ମୁଦ୍ରାରେ ଭାରତର ରାଷ୍ଟ୍ରୀୟ ପୁଷ୍ପ ପଦ୍ମଫୁଲ ଏବଂ ଗାନ୍ଧୀଙ୍କର ଏକ ପ୍ରସିଦ୍ଧ ଫଟୋକୁ ଅଙ୍କିତ କରାଯାଇଛି। ତେବେ ବ୍ରିଟେନ୍ ଇତିହାସରେ ଏମିତି ପ୍ରଥମଥର ହୋଇଛି ଯେଉଁଠି ଆଧିକାରିକ ସ୍ତରରେ ବ୍ରିଟିଶ ମୁଦ୍ରାର ମାଧ୍ୟମରେ ଗାନ୍ଧୀଙ୍କୁ ମନେ ପକାଯାଇଛି। ଖାସ୍ କରି ଦୀପାବଳି ଉତ୍ସବରେ ବ୍ରିଟେନ୍ ତରଫରୁ ଭାରତୀୟବାସୀଙ୍କୁ ଏ ଏକ ସ୍ୱତନ୍ତ୍ର ଉପହାର ବୋଲି ଗ୍ରହଣ କରାଯାଇଛି। ଏହି ଅବସରରେ ବ୍ରିଟେନ୍ ବିତ୍ତମନ୍ତ୍ରୀ ରିଷି ସୁନକ୍ କହିଛନ୍ତି ଯେ ଜଣେ ହିନ୍ଦୁ ହୋଇଥିବା ହେତୁ ଦୀପାବଳି ଉତ୍ସବରେ ଜାରି କରାଯାଇଥିବା ଏହି ମୁଦ୍ରା ପାଇଁ ସେ ଗୌରବାନ୍ୱିତ ଅନୁଭବ କରୁଛନ୍ତି। ଖାସ୍ କରି ମହାତ୍ମା ଗାନ୍ଧୀ ସ୍ୱତନ୍ତ୍ରତା ଆନ୍ଦୋଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ପ୍ରଥମଥର କୌଣସି ଏକ ବ୍ରିଟିଶ ମୁଦ୍ରା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ଉଲ୍ଲେଖନୀୟ ଜୀବନଧାରାକୁ ସ୍ମରଣ କରିଛି ବ୍ରିଟିଶ ପ୍ରଶାସନ, ଯାହା ଅତ୍ୟନ୍ତ ଗୌରବମୟ ମୁହୂର୍ତ୍ତ। ତେବେ ଏହି ମୁଦ୍ରାକୁ ମୁଦ୍ରା ଚଳନ ପାଇଁ ତିଆରି କରାଯାଏ ନାହିଁ। ତେବେ ସୁନାକ୍ଙ୍କ ସୂଚନା ଅନୁଯାୟୀ 5 ପାଉଣ୍ଡ ଓଜନ ବିଶିଷ୍ଟ ଏହି ମୁଦ୍ରା ରହିଥିବା ବେଳେ ଏହା ଦୀପାବଳି ଉତ୍ସବଠାରୁ ବିକ୍ରି ପାଇଁ ଉପଲବ୍ଧ ରହିବ, କିନ୍ତୁ ବ୍ରିଟିଶ ମୁଦ୍ରା ଚଳନ ପାଇଁ ଏହାକୁ ତିଆରି କରାଯାଇ ନାହିଁ। ତେବେ ଏହି ବିଶେଷ ସଂଗ୍ରାହକ ମୁଦ୍ରାକୁ ନିର୍ମାଣ କରି ଦୀପାବଳି ଉତ୍ସବରେ ଭାରତବାସୀଙ୍କୁ ତଥା ଭାରତକୁ ବ୍ରିଟେନ୍ ପ୍ରଶାସନ ଏକ ସ୍ୱତନ୍ତ୍ର ଉପହାର ଦେଇଛି, ଯେଉଁଥିରେ ସ୍ୱତନ୍ତ୍ରତା ଆନ୍ଦୋଳନର ଜନକ ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇ ପ୍ରଥମଥର ବ୍ରିଟିଶ ପ୍ରଶାସନ ସାରା ବିଶ୍ୱରେ ଅହିଂସାର ବାର୍ତ୍ତା ବାଣ୍ଟିବା ପାଇଁ ପ୍ରୟାସ କରିଛି।